ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଥିଲା ଆମ କଲେଜରେ ଫେୟାରୱେଲ୍ ପାର୍ଟି। ଆଉ ସକାଳୁ ସକାଳୁ ଆମେ ଚାରି ସଖୀ ଯେହେତୁ ଏକାଠି ହେଇଯାଇଥିଲୁ, ସେଥିପାଇଁ ଫାଷ୍ଟ ଟିକେ ଚା ବନେଇ ଦେଇଥିଲୁ। ତାପରେ ଆଉ କ'ଣ, ବାହାରି ଯାଇଥିଲୁ ସିଧା କଲେଜକୁ। ଆଉ ମୋ ମହିଳା ମିତ୍ରର ଏଇ ଗୋଟିଏ ବେଲଜ୍ଜା ପ୍ରକୃତି କେବେ ବି ଯିବନି। ହଉ ଚାଲନ୍ତୁ, ଏବେ ଟିକେ ଡେକୋରେସନ ଆଡ଼କୁ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଦିଟା ରଙ୍ଗୋଲି କରାହେଇଥିଲା। ଆଉ ଏବେ ଦେଖନ୍ତୁ କ୍ଲାସ ରୁମର ଡେକୋରେସନ କେମିତି କ'ଣ କରାହେଇଥିଲା। ମୁଁ ତ କହିବି, ନିହାତି ଭାବରେ ସୁନ୍ଦର ହେଇଥିଲା, କାହିଁକି ନା ଆମେ କରିଛୁ ନା। ହଉ ଚାଲନ୍ତୁ, ଯିବା ଏବେ ମେନ୍ ଲୋକଙ୍କ ପାଖକୁ। ଆଉ ସେଇ ମେନ୍ ଲୋକ ଜଣକ ଆଉ କେହି ନୁହନ୍ତି, ଆମ ଜଗା। ଆରେ, ତାଙ୍କୁ କେମିତି ପଛରେ ପକେଇଦବୁ? ତାଙ୍କ ବିନା ତ ଆମ ଫେୟାରୱେଲ୍ ପାର୍ଟି ଅଧୁରା ନା। ଆଉ ବର୍ଷାକୁ ଦେଖିପାରୁଥିବେ, ତାକୁ 10 ଟଙ୍କା ଦିଆହେଇଥିଲା ଝାଡୁ କରିବା ପାଇଁ। ହେଲେ ସେ ସେଇ କାମଟାକୁ ବି ଠିକରେ କଲାନି, ସେଥିପାଇଁ ତାକୁ 10 ଟଙ୍କା ବଦଳରେ 5 ଟଙ୍କା ଦିଆଗଲା। ଏଇ ଭିତରେ ଆମ କ୍ୟୁଟ୍ କ୍ୟୁଟ୍ ସିନିୟର୍ସ ମାନେ ଆସିକି ପହଞ୍ଚି ଯାଇଥିଲେ। ଆଉ ଫେୟାରୱେଲ୍ଟା ଯେହେତୁ ତାଙ୍କ ମାନଙ୍କ ପାଇଁ ଥିଲା, ସେଥିପାଇଁ ତାଙ୍କୁ ବନ୍ଦାପନା କରିକି ଭିତରକୁ ଅଣାଗଲା। କହିବାକୁ ଗଲେ ସମସ୍ତେ ତ ଆଜି ବହୁତ ସୁନ୍ଦର ଲାଗୁଥିଲେ। ହଁ, ଲାଗିବେନି ବା କେମିତି? ଆଜି ଦିନଟା ବା ତାଙ୍କର ଥିଲା। ଆଉ ଯେହେତୁ ଆମର କେକ୍ କଟିଂ ହଉନଥିଲା, ସେଥିପାଇଁ ଆମର କେକ୍ ବଦଳରେ ଅଣା ହେଇଥିଲା ଛେନାପୋଡ଼। ତା ସହ ଆମର ହେଇଥିଲା ଦହିବରା, ଯୋଉଟା କି ଥିଲା ମିଠା ବାଲା, ଆଉ ଦହି ସରବତ, ଯୋଉଟା କି କଲେଜରେ ହିଁ ବନା ହେଇଥିଲା। ଦେଖା ହବ ନେକ୍ସଟ ଭିଡିଓରେ।